ଆଜି ଥିଲା ସାବିତ୍ରୀ, ସେଥିପାଇଁ କାଲିଠୁ ମେହେନ୍ଦି ଲଗେଇ ଦେଇଥିଲି। ଆଜି ଶୀଘ୍ର ଉଠିକି ଗାଧୋଇ ପାଧୋଇ ପଡ଼ିଲି। ଏପଟେ ଭୋଗ ଯୋଗାଡ଼, ତାପରେ ଗାଧୋଇ ପାଧୋଇ ସାରିକି, ସବୁ କାମ ସାରିକି ଏପଟେ ଭୋଗ ଯୋଗାଡ଼ କଲି। ଆମ୍ବ, ନଡ଼ିଆ, ଆପେଲ୍, କଦଳୀ ସବୁ ଦେଖିପାରୁଥିବେ। ଭୋଗ ମୁଁ ଯେତିକି ସବୁ କରିଛି, ସାମଗ୍ରୀ ରଖିଦେନି। ତାପରେ ପୂଜା ପାଇଁ ଯେଉଁ ଶଙ୍ଖା, ସିନ୍ଦୁର, ଚୁଡ଼ି, ଫୁଲ, ମାଳି ଆଉ ପାନିଆ, ଆରିସି ସବୁ ଜିନିଷ ଆଣିଥିଲି। ଏଠି ରହୁଛି, କେତେ କଷ୍ଟରେ ସବୁ ମିଳିଲା। କଢ଼ାମାଳି ମିଳିଲାନି। ଏମିତି ଯେମିତି ମଙ୍ଗଳସୂତ୍ର ଭଳିଆ ସେମିତି ମିଳିଥିଲା, ତାକୁ ନେଇ ଆସିନି ମାଳି ପୂଜା କରିବା ପାଇଁ। ଆଉ ଶାଢ଼ୀ ଆକୁ ସବୁ ଆଣିଥିଲି। ତାପରେ ଏଇଠି ପାଖରେ ଅଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର, ଶିବ ପାର୍ବତୀ ସବୁ ଠାକୁର ଅଛନ୍ତି। ସେଇ ମନ୍ଦିରକୁ ଯାଇଥିଲୁ ପୂଜା କରିବା ପାଇଁ। ପୂଜା କରି ସେଠି ଅଲଗା ପ୍ରକାର ଟିକେ ପୂଜା କରୁଛନ୍ତି, ବଟ ବୃକ୍ଷ ପୂଜା କରୁଛନ୍ତି। ଏଠି କରନ୍ତି ବଟ ସାବିତ୍ରୀ ପୂଜା। ଦେଖନ୍ତୁ ତାଙ୍କ ପୂଜା କେମିତି, ଗୋଟେ କି ପ୍ରକାରର। ଚାରିପଟେ ସୂତା ଗୋଟେ ସବୁ ଫଳମୂଳ ସବୁ ଗଛ ମୂଳେ ରଖିବେ। ସେଠି ଆମେ ଗଲୁ ବି ପୂଜା କରିବା ପାଇଁ। ମୁଁ ପୂଜା କରିସାରି ତାଙ୍କ ପୂଜା ଟିକେ ଦେଖିଲୁ। ଯେପତି ଫେରାଇ ଆଣିଲେ ସେ। ବହୁତ ସୁନ୍ଦର ଭାବରେ ତାଙ୍କ ପୂଜା କରିଛନ୍ତି। ପୂଜା କଲେ, ମୁଁ ଟିକେ ପୂଜା କରିକି ତାପରେ ଠାକୁରଙ୍କ ପାଖରେ ବୁଲିକି ଫଟୋ ଟିକେ ଉଠେଇ ଦେଇକି ଆସିଲି। ସେ ଶାଢ଼ୀ ଆଣିଥିଲି, ସେଇ ଶାଢ଼ୀ ପିନ୍ଧିକି ତାଙ୍କୁ ଟିକେ ପୂଜା କରିଦେଲେ। ସେ ମୋତେ ଭୋଗ ଖୁଆଇଦେଲେ। ଭୋଗ ଖୁଆଇ ଦେଇକି ସେ ଗଲେ ଖାଇଲେ। ମୁଁ ଗଲି ଟିକେ ରିଲ୍ସ କଲି ଆଉ ଟିକେ ଫଟୋ ଉଠେଇଦେନି। ଫଟୋ ଉଠେଇ ଦେଇକି ଶାଗୁ ଯେଉଁ ଭେଦେଇଥିଲି କାଲିଠୁ, ସେ ଶାଗୁ ଟିକେ ପାଣି କରିକି କଦଳୀ ପକେଇ ଖାଇଦେଲି। ଆଉ ସନ୍ଧ୍ୟାରେ ହନୁମାନଙ୍କ ପାଖକୁ ଯାଇଥିଲୁ। ଦିଦି ମୋର ଯାଇଥିଲୁ। ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ହର ହର।